ରାଜ୍ୟ ସରକାରଙ୍କର ଧାନ କିଣାକୁ ନେଇ ଯେତେବେଳେ ସାରା ଓଡ଼ିଶାରେ ହେଉଛି କୃଷକମାନଙ୍କର ହେଉଛି ଆନ୍ଦୋଳନ ଚାଲି ରହିଛି, ସେତେବେଳେ ଆଉ ଏକ ନୂଆ ଘଟଣା ହେଉଛି ଦେଖିବାକୁ ମିଳିଛି କେନ୍ଦୁଝରରେ। କେନ୍ଦୁଝର କୃଷକ ମହାସଂଘ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ଆନ୍ଦୋଳନର କାରଣ ହେଲା ଯେଉଁ ବାହାରୁ ଯେଉଁ ବେପାରୀ ଦରରେ ଯେଉଁ ବାହାରୁ ଯେଉଁ କମ୍ ଦରରେ ଆସିକି ଯେଉଁ ବିକ୍ରି ହେଉଛି ଯେଉଁ ପରିବା, ତେବେ କେନ୍ଦୁଝରରେ ଭରପୁର ଉତ୍ପାଦନ ଥାଇ ମଧ୍ୟ ପରିବା ବିକ୍ରି କରିପାରୁନାହାନ୍ତି ଏ କୃଷକ ମହାସଂଘ। ପୁଣି କେନ୍ଦୁଝରରେ ଏକ ବଜାର ନିୟନ୍ତ୍ରଣ କମିଟି ଥାଇକି ବି ସେ କିଛି କରିପାରୁନାହାନ୍ତି। ତେବେ ଆମ ଗଣ୍ଡେ ଯେଉଁ କେନ୍ଦୁଝର ଚାଷୀମାନେ ଅଛନ୍ତି ଯୋଡ଼ି ହେଇଛନ୍ତି, ତାଙ୍କ ପାଖକୁ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ତାଙ୍କର ସେ ମତ ରଖିବେ ଏଇଟା ଆପଣଙ୍କ ପରିଚୟଟା କହିଲେ। ମୋ ନାଁ ସନ୍ତୋଷ କୁମାର ମହାନ୍ତ, ମୁଁ ବ୍ଲକ କୃଷି କମିଟିର ଭାଇସ୍ ଚେୟାରମ୍ୟାନ୍। ଆଜି ଆନ୍ଦୋଳନ ଏଥିପାଇଁ କରୁଛୁ ଯେ ଦୀର୍ଘ 500 ମାସ ହେଲା ଆମେ ବିଭିନ୍ନ ପ୍ରକାର ଅସୁବିଧା, ମାନେ ପନିପରିବାର ଦର ଉପରେ ଆମେ ପ୍ରଭାବ ହେଉଛୁ, ଏବଂ ଆମର ଯେଉଁ କେନ୍ଦୁଝରର RMC ଯିଏ ଅଛନ୍ତି, ଆମର ମାର୍କେଟ କମିଟି ଯିଏ ଅଛନ୍ତି, ତାଙ୍କ ସହିତ ବି ଆମେ ଆଲୋଚନା କରିଥିଲୁ ମାନେ ୟା ବାବଦରେ। ସେମାନେ କହିଥିଲେ ଯେ ଯେତେବେଳେ କେଉଁଝରରେ ଆମର ଲୋକାଲରେ ପ୍ରଡ଼କ୍ସନ୍ ହେଉଛି ଟମାଟୋ, ବାଇଗଣ, କୋବି କିମ୍ବା ଯେକୌଣସି ପରିବା ଯେତେବେଳେ ଲୋକାଲରେ ଭରପୁର ଉତ୍ପାଦନ ହେଉଛି, ବାହାରୁ ଆମେ ମଗେଇବୁନି ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ କିଛି ଅସାଧୁ ବ୍ୟବସାୟୀ ଯେମିତି ଅନ୍ରେଜିଷ୍ଟର୍ଡ଼ ଯେଉଁମାନେ କି ବେପାରୀ ମାନେ, ସେମାନେ ମିଡ଼ିଲ୍ ମ୍ୟାନ୍ କମିଶନ୍ ଏଜେଣ୍ଟ, ସେମାନେ ସବୁ ବାହାରୁ ମାନେ ବଜାରରୁ 2 କିଲୋମିଟର 3 କିଲୋମିଟର ଦୂରରେ ଯାଇ ପରିବା ସବୁ ରଖି ନହେଲେ ରାତି ଅଧିଆ 2-3 ବେଳକୁ ମାନେ ପରିବା ସବୁ ଆଣି ମାର୍କେଟରେ ଭର୍ତ୍ତି କରି ରାଞ୍ଚିରୁ, କର୍ଣ୍ଣାଟକରୁ, ଆପଣଙ୍କର ବାହାର ରାଜ୍ୟରୁ ସବୁ ଆଣି କିମ୍ବା ବାହାର ଡିଷ୍ଟ୍ରିକ୍ଟରୁ ଯେଉଁମାନେ ଦୂର ଦୂରରୁ ଆଣି ମାନେ ଏଠି ଯେଉଁ ଜିନିଷର କମ୍ ଦାମ୍ ଅଛି, ଯେମିତି ବିଲାତି ବର୍ତ୍ତମାନ 5 ଟଙ୍କା କିଲୋ ବି ଚାଷୀ ପାଉନାହିଁ, ତା ସତ୍ତ୍ୱେ ଆଣିକି ସେମାନେ 2 ଟଙ୍କାରେ ସେଲ୍ କରିଦେଉଛନ୍ତି। ଚାଷୀ କିଛି ପାଉନାହାନ୍ତି, ହତାଶ ହେଉଛନ୍ତି, ଋଣ ନେଇ ଚାଷ କରିଛନ୍ତି କିଛି ପାଉନାହାନ୍ତି, ସେ ହତାଶ ଆତ୍ମହତ୍ୟାକୁ ସେ ଡିସିସନ୍ ନେଉଛନ୍ତି। ତ ସେଇଭଳିଆ ପ୍ରତ୍ୟେକ ଚାଷୀ ହଇରାଣ ହେଉଛନ୍ତି, ଆଉ ତାଙ୍କର ଉଦ୍ଦେଶ୍ୟ ହେଲା ଚାଷୀମାନଙ୍କୁ ହତାଶ କରିଦେଲେ ଚାଷ କରିବେନି, ସେମାନେ ବାହାରୁ ଆଣି ମିଡ଼ିଲ ମ୍ୟାନ୍ ଆକାରରେ ସେମାନେ ବଦଳ ବ୍ୟବସାୟ କମେଇବେ। ଆଉ ବର୍ତ୍ତମାନ ଚାଷୀ 5 ଟଙ୍କାରେ ବିକ୍ରି ଯଦି କଲା, ବେପାରୀ ବିକୁଛନ୍ତି 20 ଟଙ୍କା, ତେଣୁକରି ତାହାର ଆମେ କେମିତି ମାନେ ସମାଧାନ ହୋଇପାରିବ, ସେଥିପାଇଁ ଆମେ ଥାନାରେ ଏବଂ ଆମର କଲେକ୍ଟରଙ୍କ ପାଖରେ ମଧ୍ୟ ମେମୋରାଣ୍ଡମ୍ ଦେଇଛୁ। ଆମେ ଏହାର ସମାଧାନ ଚାହୁଁଛୁ, ଚାଷୀ ଉତ୍ପାଦିତ ମୂଲ୍ୟ ସହିତ କିଛି 2 ପଇସା ଲାଭ ପାଉ, ଆମେ ଏଇଟା ଆମର ଉଦ୍ଦେଶ୍ୟ। ଆଉ ସେଇଟା ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ, କଲେକ୍ଟରଙ୍କୁ, ସବ୍ କଲେକ୍ଟରଙ୍କୁ, ଆମେ ଥାନାରେ ମଧ୍ୟ ତାହା ଜଣାଇଛୁ। RMC କମିଟି ସହିତ ମଧ୍ୟ ବର୍ତ୍ତମାନ ଆଲୋଚନା ପାଇଁ ଥାନା ISC ମ୍ୟାଡ଼ାମ୍ ଆରେଞ୍ଜ କରିଛନ୍ତି, ଏହାର ଯଦି ସମାଧାନ ପାଇଁ ଆମେ ଚେଷ୍ଟା କରୁଛୁ, ଏହାର ସମାଧାନ ନହେଲେ ଆମେ ରାଜସ୍ତରକୁ ଓହ୍ଲାଇବୁ, ଆନ୍ଦୋଳନ ତୀବ୍ରତର ହେବ। ଧନ୍ୟବାଦ। ତେବେ ଯେଉଁ ଦଲାଲମାନେ ଆସିକି ଯେଉଁ କୃଷକମାନଙ୍କୁ ଯେଉଁ ଆଘାତ କରୁଛନ୍ତି, ତାଙ୍କର ଯେଉଁ ବେପାରରେ ଯେଉଁ ବିକି ପାରୁନାହାନ୍ତି, ସେମାନେ ଯେଉଁ ନିଜେ ଚାଷୀ ହଇରାଣ ହେଉଛନ୍ତି କିନ୍ତୁ ବେପାରୀ ଏଇଠି ମାଲାମାଲ ହେଉଛନ୍ତି, ତେବେ ଏ ନେଇ ଆଜି ଚାଷୀ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସେ ନେଇ ଆମ ଜଣେ ଅନ୍ୟ ଚାଷୀ ମଧ୍ୟ ଅଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା କ'ଣ ଆପଣ ପରିଚୟଟା କହିଲେ? ସାର୍ ମୋ ନାଁ ତପସ୍ୱର ମହାନ୍ତ। ଆଜି କ'ଣ ଆଜି ଯେଉଁ ହେଇଛି ତା'ର ଇଏ କ'ଣ? ସାର୍ ଦେଖନ୍ତୁ, ଇଏ ସିମ୍ପଲ୍ ଜିନିଷ, ଦୀର୍ଘ ଦିନ ଧରି ଏ କେନ୍ଦୁଝର ମାର୍କେଟରେ ହେଉ କି ଆମର ଯେତେ ସବୁ ହାଟ ରହୁଛି କେନ୍ଦୁଝର ଜିଲ୍ଲାରେ, ସେଠାରେ କିଛି ମୃଷ୍ଟିମୟ ଅସାଧୁ ବେପାରୀ ଅଛନ୍ତି, ଯେଉଁମାନେ ସଦାସର୍ବଦା ଚାହୁଁଛନ୍ତି ଯେ ଆମର ବେପାରୀମାନେ ହିଁ ଫାଇଦା ପାଆନ୍ତୁ ଏବଂ ଏ ସାଧାରଣ କୃଷକମାନେ କେମିତି ହଇରାଣ କରିଦେବେ, କାରଣ ଇଣ୍ଟେନସନାଲି ସେମାନେ କରୁଛନ୍ତି। ଏ ବାବଦରେ ଆପଣ ସରକାରଙ୍କୁ କେବେ ଅଭିଯୋଗ କରିଥିଲେ କି ଆଗରୁ? ନିଶ୍ଚିନ୍ତ ଭାବେ ଆମେ କମିଟି ସହିତ ପ୍ରଥମେ ଡିସ୍କସ୍ କଲୁ, ଯେତେବେଳେ ଏକ୍ସଟ୍ରିମ୍ ହେଇଗଲା, ଆମର ଯେତେବେଳେ ବହୁତ ଅଧିକରୁ ଅଧିକ ଲସ୍ ହେଇଗଲା, ଟ୍ରିପ୍ ଯେତେବେଳେ ଫିଙ୍ଗା ହେଲା, ସେତେବେଳେ ଆମେ କମିଟି ସହିତ ଡିସ୍କସ୍ କଲୁ। ସେମାନେ କହିଲେ ନା ଠିକ୍ ଅଛି, ବାହାର ମାଲଟା ଆସିବା ଆମ ବଜାରକୁ ବନ୍ଦ ହେବ, ଏଇଠିକାର ମାଲ ଯେତେବେଳେ ସରିବ ସେତେବେଳେ ଆଉ ଥରେ ଆମେ ଆଣିବା, ଆମେ ସେଥିରେ ମଧ୍ୟ ରାଜି ହେଲୁ। ବଟ୍ 2 ଦିନ ପୂର୍ବରୁ ପୁଣି ଥରେ ରାତି ଅଧିଆ ଯେତେବେଳେ ଏଠି କାମ ହେଲା, ସେ ନରଣପୁରରେ ଓହ୍ଲାଇଲେ, ସେପଟେ ଶଙ୍କରପୁରରେ ଓହ୍ଲାଇଲେ, ଓହ୍ଲାଇକି ଅଲଗା ଚାଷୀମାନଙ୍କ ମାଧ୍ୟମରେ ଏଠି ଆଣିକି ଯେତେବେଳେ ସେହି ଜିନିଷକୁ ପୁଣି ଡିପୋ କଲେ, ଏବଂ ଆମର ଏଇ ଯେତେ ସବୁ ଚାଷୀ ଭାଇ ଦେଖୁଛନ୍ତି ଆମ ପଛରେ ଅଛନ୍ତି, ଏ ସମସ୍ତଙ୍କର ମାଲ ନଷ୍ଟ ହେଲା, ଏବଂ କିଛି ଚାଷୀ ତ ଏତେ ହତାଶ ହେଇଯାଇଛନ୍ତି, ସେମାନେ କୃଷି ଋଣ ବି ଦେଇପାରିବୁନି, ଆମର ସବୁ ସରିଗଲା ବୋଲି ଯେତେବେଳେ ଅତି ହେଇଗଲା, ସେତେବେଳେ ଆମେ ବାଧ୍ୟ ହେଇକି ସାର୍ ଆମେ ଆଜି ଥାନାରେ ବି ତ ଆମର ଡିସ୍କସନ୍ ବର୍ତ୍ତମାନ ଚାଲିଛି, କଲେକ୍ଟର ସାର୍ଙ୍କୁ ମଧ୍ୟ ଦେଇକି ଆସିଛୁ, ଏବଂ କାଲି ଯଦି ଜରୁରତ ପଡ଼ିବ, ଜୀବନ ଜୀବିକା କଥା ସାର୍, ଯଦି ଜୀବନ ଉପରେ କାହାର କିଛି ଟିକେ ବି ଆଞ୍ଚ ଆସେ, ତାହେଲେ ଆମେ ସାର୍ ଜୀବନକୁ ବାଜି ଲଗେଇକି ଆମେ ଲଢ଼େଇ କରୁ। ଆମର ମୌଳିକ ଅଧିକାର ପାଇଁ ଆମେ ଆମର ଯେଉଁ ପ୍ରଡ଼କ୍ଟ ଆମେ ଚାଷ ଉପରେ ନିର୍ଭର କରିକି ଯେଉଁ କାର୍ଯ୍ୟ କରୁଛନ୍ତି ଆମ ଚାଷୀଭାଇମାନେ, ଆଉ ଆମେ ମଧ୍ୟ ସେଥିରେ ସମ୍ପୃକ୍ତ ଅଛୁ, ତ ତାକୁ ବଞ୍ଚାଇବା ପାଇଁ କିଛି ବି ଏକ୍ସଟ୍ରିମ୍କୁ ଯିବା ପାଇଁ ପଡ଼ିଲେ ଆମେ ଯିବୁ ସାର୍। ଏବଂ ଆମେ ଏହା ଚାହୁଁଛୁ ଯେ ନିୟନ୍ତ୍ରଣ ବଜାର କମିଟି ଅଛି, ଯଦି କଞ୍ଜେନିଆଲ ଡିସ୍କସନ୍ ସେ ଆମ ସହିତ କରନ୍ତି, ଫ୍ରେଣ୍ଡଲି ଡିସ୍କସନ୍ କରିକି ଯଦି MSP ସେମାନେ ଫିକ୍ସ କରନ୍ତି, ସମସ୍ତଙ୍କ ଅନୁସାରେ ଆମେ ଫିକ୍ସ କରିକି ସମସ୍ତେ ବେପାର କରନ୍ତୁ, ଆମର କିଛି କହିବାର ନାହିଁ, କିନ୍ତୁ ରେଟ୍ ଶୁଳ ବି ଫିକ୍ସଡ଼।
ଧନ୍ୟବାଦ। ଏମ୍ଏସ୍ସି ଫିକ୍ସ କରିବା ପାଇଁ ହେଉଛି ଆଜି ଚାଷୀ ହେଉଛି ରାଜରାସ୍ତାକୁ ଓହ୍ଲାଇଛନ୍ତି, ତେବେ ହେଉଛି ସରକାର କିନ୍ତୁ ଶୁଣୁନାହାନ୍ତି କି ପ୍ରଶାସନ ମଧ୍ୟ ହେଉଛି 4-5 ମାସ ହେବ ହେଉଛି ତାଙ୍କୁ କିଛି ଏହାର କିଛି ଉପଯୁକ୍ତ ସମାଧାନ କରିପାରିନି। ତେବେ ଆମ ଅନ୍ୟ ଚାଷୀମାନଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ ଆପଣଙ୍କ ପରିଚୟ କ'ଣ କହିବେ? ମୋ ନାଁ ଶ୍ରୀକାନ୍ତ ବେହେରା, ଗରଟି କୁରପଡ଼ା, ସଦରବେଳା, କେଉଁଝର। ତ ଆକ୍ଚୁଆଲି ଆମର ଯେତିକି ଚାଷୀ ଅଛନ୍ତି ସଦର ବ୍ଲକ ହଉ କି କେନ୍ଦ୍ର ଡିଷ୍ଟ୍ରିକ୍ଟର ଯେଉଁମାନେ ବି ଅଛନ୍ତି, ମେନ୍ଲି ମୁଁ ଯେହେତୁ ସଦର ବ୍ଲକର, ତ ସଦର ବ୍ଲକର ମେନ୍ଲି ଆମେ ଟମାଟୋ ଆଣ୍ଡ ବାଇଗଣ ଉପରେ ବେଶୀ ପ୍ରଡ଼କ୍ସନ୍ ଆମର ହେଉଛି। ତ ଆମର ଦାବି ଏଇଟା ହେଉଛି, ତ ମାନେ ଏଇ ଯେଉଁ ଭାଇ ଯେଉଁ କହିଲେ ଅସାଧୁ ବ୍ୟବସାୟୀମାନେ ଆସିକି ଏଇଠି ଗୋଟେ ରାଜ କରୁଛନ୍ତି, ତା'ପରେ ଗୋଟେ କୃଷକ ବଜାର ଥିଲା ସେଠି ବି ଆପଣମାନେ ଦେଖିଥିବେ କୌଣସି ଟୋଟାଲି କୃଷକ ନାହିଁ, କୃଷକ ବଜାର ଅଛି କିନ୍ତୁ କୃଷକର ନାଁ ନାହିଁ ସେଠି, ଟୋଟାଲି କୃଷକ ନାହାନ୍ତି ସେଠି ସବୁ ବେପାରୀ। ତ ତାମାନେ ଆମକୁ ମାନେ କୃଷକର ମାନେ କୃଷକ ଯେମିତି ଲାଲବାହାଦୁର ଶାସ୍ତ୍ରୀ ଥିଲେ ଗୋଟେ କହିଲେ ଜୟ ଯବାନ ଜୟ କିଷାନ, ଆମକୁ ଏବେ ଶୁଣିବା ପାଇଁ ବି ରାଜ ଲାଗୁଛି ଜୟ ଯବାନ ଜୟ କିଷାନ, ମାନେ କିଷାନର ମାନେ ଗୋଟେ କୃଷକର ମାନେ ସ୍ଥାନ କେତେ ଉଚ୍ଚରେ, କିନ୍ତୁ ଆକ୍ଚୁଆଲି ମାନେ ଆମେ ଯେତେବେଳେ ମାର୍କେଟକୁ ଆସୁଛୁ ସେଇଟା ଫିଲ୍ କରୁଛୁ ଆକ୍ଚୁଆଲି। ତ ଆମର କିଛି ଋଣ ତ ଆକ୍ଚୁଆଲି ଏଇଟା ଆଜି ବି ଆମେ ଭାଇମାନେ ଅତୀତରେ ବି ଆସିଥିଲୁ ଏମିତି, କିନ୍ତୁ ଏବେ ଦୁଃଖ ଲାଗୁଛି କିନ୍ତୁ ଆସିଥିଲୁ ଏଇଥିପାଇଁ ଆକ୍ଚୁଆଲି। ତ ତାଙ୍କ ସହିତ ଡିସ୍କସନ୍ ହେଇଥିଲା ଟମାଟୋ ଆମର ଯେଉଁଟା ଆମର ମେନ୍ଲି ଆମର ଯେଉଁଟା ପ୍ରଡ଼କ୍ସନ୍ ହେଉଛି ଆମର ଲୋକାଲ୍ ମାର୍କେଟରେ, ଆମର ଯେଉଁ ଚାଷୀମାନେ ବି ଅଛନ୍ତି ସେମାନେ ମେନ୍ଲି କେଉଁଝର ମାର୍କେଟ ଉପରେ ଡିପେଣ୍ଡ କରିକି ଚଳୁଛନ୍ତି। ତ କିନ୍ତୁ ସେମାନେ ତାଙ୍କ ସହିତ କଥା ବି ହେଇଥିଲେ, ସେମାନେ କହିଲେ ତମେ ଭାଇମାନେ ଯେଉଁଟା ଡିସିସନ୍ ନେବ ଆମେ ସେଇଟା ଫାଇନାଲି ମାନିବୁ, ଆଉ ତମେ ମେନ୍ଲି ଟମାଟୋ କିମ୍ବା ବାଇଗଣ, ଆଉ ମେନ୍ଲି ମୋ କଥା ମୁଁ ଆଜି କହୁଛି, ମୁଁ ମାନେ ପାଖାପାଖି 1 ଏକର ବାଇଗଣ ଚାଷ କରିଛି, ମୁଁ ଆଜି ମାର୍କେଟ ଆସିଥିଲି ଦେଖିଲି ଟୋଟାଲ ଆମ ଲୋକାଲରୁ ବାଇଗଣ ଆସିଛି 12 ପ୍ୟାକେଟ ଟୋଟାଲି 12x48 ମାନେ 5 କୁଇଣ୍ଟାଲ ପାଖାପାଖି ବାଇଗଣ ଆସିଛି। ଆପଣ ହିସାବ କରନ୍ତୁ ଟୋଟାଲି କେଉଁଝରରେ କ'ଣ 5 କୁଇଣ୍ଟାଲି ଖାଉଛନ୍ତି, କିନ୍ତୁ ଆପଣ ବିଶ୍ୱାସ କରିବେନି 8 ଟଙ୍କା କେଜି ହେଲା, ମାନେ ହୋଲସେଲ 8 ଟଙ୍କା, ଯେହେତୁ ଯେଉଁ ଅସାଧୁ ବ୍ୟବସାୟୀମାନେ ବାହାର ମାର୍କେଟରୁ ଆଣିକି ଏଠି ଗଦା କରୁଛନ୍ତି ଯେଉଁଟାକୁ 2-3 ଟଙ୍କା 4 ଟଙ୍କା ଡାକୁଛନ୍ତି, ଯାହାଫଳରେ କି ଆମେ ପୁରା ହତାଶ ହେଇକି 8 ଟଙ୍କା 3 ଟଙ୍କା 4 ଟଙ୍କାରେ ଏଇ ଟାଇପ୍ରେ ବିକୁଛୁ, ତ ଆମକୁ ବହୁତ ହତାଶ। ଯେଉଁଠିକି ଆମେ କମ୍ପାରିଜନ କଲାବେଳକୁ ସାର ରେଟ୍ ହେଇଗଲାଣି, ଯେଉଁ ମେଡ଼ିସିନ ରେଟ୍ ହେଇଗଲାଣି, ଆମେ ହିସାବ କଲାବେଳକୁ ମାନେ ଆମେ ଟଙ୍କାଟେ ବି ଲାଭ ପାଇବୁନୁ। ଆମେ ଚାହୁଁଛୁ ଆକ୍ଚୁଆଲି ଯେଉଁମାନେ ବି ବାହାର ମାର୍କେଟରୁ ବିକୁଛନ୍ତି, ଆମର ମେନ୍ଲି ଆମର ଲୋକାଲ ମାର୍କେଟରେ ଯେଉଁ ଜିନିଷଟା ବାହାରୁଛି ଆମ ସହିତ ଡିସ୍କସନ୍ କରିକି ସେମାନେ ବାହାର ମାର୍କେଟରୁ ସେଇଟା ମଗାନ୍ତୁ ନାହିଁ, ଅଲଗା ଜିନିଷ ମଗାନ୍ତୁ, ଆମର କିଛି କହିବାର ନାହିଁ ହେଲା। ଆମେ ମେନ୍ଲି ଏବେ ତ କଲେକ୍ଟରରୁ ଗୋଟେ ଆମର ମେମୋରାଣ୍ଡମ୍ ପେପର୍ ଦେଇଛୁ, ତା'ପରେ ଯେଉଁ ଅସାଧୁ ବ୍ୟବସାୟୀମାନେ ଆମକୁ ହଇରାଣ କରୁଛନ୍ତି ସେମାନେ ମୁଁ ଯାହା ଜାଣିଛି ସେମାନେ ଏବେ ଥାନାରେ ରିପୋର୍ଟ କରିଛନ୍ତି କ'ଣ, ତେଣୁ ଥାନାବାଲି ଆମକୁ ଡାକିଛନ୍ତି, ତାଙ୍କ ସହିତ ଡିସ୍କସନ୍ କରିମୁ ଆଉ କେମିତି ଏଇ ମାନେ ଏଇ ଯେଉଁ ଏହାର ସମାଧାନ ଗୋଟେ ବାହାରିବ ତା'ର ରାସ୍ତା ଖୋଜୁଛୁ ଆମେ। ଆଉ ସମାଧାନ ତ ନିଶ୍ଚୟ ହେବ, ନହେଲେ ଜୀବନ ଜୀବିକାର କଥା ଯେ ଭାଇ ଯେମିତି କହିଲେ ନିହାତି ଆମେ ରାଜରାସ୍ତାକୁ ବି ଓହ୍ଲାଇବୁ ଇନ୍ ଫ୍ୟୁଚର୍ରେ। ରାଜରାସ୍ତାରେ ଆମେ ଏଇ ଟାଇପ୍ର ଆମର ଡିମାଣ୍ଡ, ଆମେ ଯେଉଁଟା ଲୋକାଲ୍ ମାର୍କେଟରେ ବାହାର କରୁଛୁ ଆକ୍ଚୁଆଲି ସେଇଟା ତମେ ମାନେ ମଗାନି ବୋଲି କହିବ, ଯେମିତି ମିନିମମ 15-20 ଟଙ୍କା ଆମର ହୋଲସେଲ୍ରେ ରହୁ। ନାଇଁ ରାସ୍ତାରୋକ କଥା ତ ପଡ଼ିନି, ରାଜରାସ୍ତାକୁ ଓହ୍ଲାଇବୁନି, ଆଜି ଜୀବନ ଜୀବିକାର କଥା, ରାସ୍ତାରୋକ ବି ହେଇପାରେ କହି ହେବନି ସେ କଥା। ଏଇ ଶୁଣିଲେ ଆଜି ଚାଷୀମାନେ ହତାଶ ହେଇଛନ୍ତି ଏବଂ ସମାଧାନକୁ ପ୍ରଶାସନ କହୁଛି ତାଙ୍କୁ ସମାଧାନ କରିବା ପାଇଁ, କିନ୍ତୁ ସମୟ କହିବ କ'ଣ ସମାଧାନ ହୋଇପାରିଲା, ଯଦି ସେମାନେ ତାଙ୍କର ହକ୍ ନ ପାଆନ୍ତି ତାହେଲେ କ'ଣ କର କି ଜିଲ୍ଲା ପ୍ରଶାସନ କ'ଣ ଆଙ୍କ ଉପରେ ଅଧିକାର ସେବ ମାନେ କ'ଣ ସେ ଦେଉଛି, ତାଙ୍କର ହକ୍ ପାଇଁ କେତେ ସେମାନେ ଲଢ଼େଇ କରୁଛନ୍ତି, କେତେ କ'ଣ ହେବ ତାହା କେବଳ ସମୟ କହିବ। କେନ୍ଦୁଝର ଜିଲ୍ଲା ଟାଉନ୍ ଥାନାରୁ ମାଷ୍ଟର ସର୍ଣ୍ଣମ, ଅର୍ଗସ୍ ନ୍ୟୁଜ୍।